ଜୟ ଜଗନ୍ନାଥ। ଫେସବୁକ୍ରେ ଅନେକ ଭିଡ଼ିଓ ପୋଷ୍ଟ କରିଛି। ତ ଆଜିଠାରୁ ଏମିତି କିଛି କିଛି ଯେଉଁଟାକି ମୁଁ ନିଜ ସମୟ ଆଉ ପରିସ୍ଥିତିରୁ ଶିକ୍ଷା ପାଇଛି ଆଉ ଭଗବତ ଗୀତା ଆଉ ନିଜ ପାଠପଢ଼ା ପୁସ୍ତକରୁ ମୋତେ ଜ୍ଞାନ ମିଳିଛି, ସେ ବିଷୟରେ ମୁଁ ଆପଣଙ୍କୁ ସେୟାର କରିବି। ଜାଣିଛନ୍ତି, ଭଗବାନ ଯେତେବେଳେ ଆମର ପରୀକ୍ଷା ନିଅନ୍ତି, ସେତେବେଳେ ପରିସ୍ଥିତି ବଦଳାଇ ଦିଅନ୍ତି ଆଉ ଯେତେବେଳେ ସାଥ ଦିଅନ୍ତି, ସେତେବେଳେ ଭାଗ୍ୟ ପରିବର୍ତ୍ତନ କରିଦିଅନ୍ତି। ଆଜି ଯେଉଁଟା ଆପଣଙ୍କୁ କଷ୍ଟ ବୋଲି ଭାବୁଛନ୍ତି, କ୍ୟାମେରାଟା ସାଇଡ଼୍ରେ ରହିଯାଉଛନ୍ତି, ଭାବୁଛନ୍ତି, ହୁଏତ କାଲି ସକାଳେ ସେ ଯେଉଁ କଷ୍ଟଟା ଆପଣଙ୍କ ଶକ୍ତିରେ ପରିବର୍ତ୍ତନ ହେଇଯାଇପାରେ। ସବୁ ଜିନିଷ ଆପଣଙ୍କ ଇଚ୍ଛାରେ ହେବ, ସେମିତି କିଛି ମାନେ ନାହିଁ। ସମୟଠାରୁ ବଡ଼ ଶକ୍ତି କିଛି ନାହିଁ। କିଛି ଜିନିଷ ମଧ୍ୟ ସମୟ ଅନୁସାରେ ଘଟିଥାଏ, ତ ସେଥିପାଇଁ ଆମକୁ ଅପେକ୍ଷା ଆଉ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ। ଭାଙ୍ଗି ନ ପଡ଼ି ଧୈର୍ଯ୍ୟ ଧରି ଆଜି ଯେଉଁ କଷ୍ଟ ସମୟ ଅଛି ଆସିଛି, କାଲି ସକାଳେ ହୋଇପାରେ ସେଇଟା ପରିବର୍ତ୍ତନ ହେଇଯିବ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, "ये समय भी बीत जाएगा।" ତ ଆଜି ଯେଉଁ ସମୟ ଅଛି, କାଲି ସକାଳେ ସମୟ ବଦଳିଯିବ। ଅନ୍ଧାର ରାତି ପରେ ସକାଳ ନିଶ୍ଚୟ ଆସିବ। ଜୟ ଜଗନ୍ନାଥ।